ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। କାଲି ଗୋଟେ ଘଟଣା ଘଟିଯାଇଛି, ବହୁତ ଦୁଃଖଦ ଘଟଣା। ମୋ ମାନେ ବାପଘର ଗାଁରେ, ଆମ ମୋ ବାପଘର ଗାଁ ପଞ୍ଚାୟତରେ ସଫା ହେଲା କି, ସେଇଠି ଗୋଟେ ଘଟଣା ଘଟିଯାଇଛି। ବଣରେ ଯୋଉ ହାତୀ ରୁହନ୍ତି, ହାତୀ ଏବେ ଧାନ ପାଚିଲାଣି, ପାଚୁ ନ ପାଚୁ ଆମର ସେପଟେ ହାତୀ ବହୁତ ହଇରାଣ କରନ୍ତି, ବହୁତ ହଇରାଣ କରନ୍ତି। ଆଉ ଧାନ ପାଚୁ ନ ପାଚୁ ସବୁ ଲୋକ ଘରକୁ ନେଇ ଆସୁଛନ୍ତି। ଏବେଠାରୁ ଧାନ ଲୋକ ନେଳି ଛାଡ଼ିନି, କିନ୍ତୁ କାଟି ନେଇ ଆସୁଛନ୍ତି, କାରଣ ହାତୀ ମାନେ ବହୁତ ହଇରାଣ ତ କରୁଛନ୍ତି କରୁଛନ୍ତି, ଲୋକଙ୍କୁ ମାରି ଦଉଛନ୍ତି ଆଉ କ୍ଷତି ବି ବହୁତ କରୁଛନ୍ତି। ଯାହା ତ ବିଲର କ୍ଷତି କରୁଛନ୍ତି, ଲୋକଙ୍କର ବହୁତ କ୍ଷତି କରୁଛନ୍ତି। ଆର ବର୍ଷ ଗୋଟେ ଲୋକକୁ ଗୋଡେଇକିରି ପୁଣି ତା ମାନେ ଗୋଡେଇଥିଲେ ବହୁତ, ତାର ଗୋଡ ହାତ ଭାଙ୍ଗି ଯାଇଥିଲା। ଆଉ ଏ ବର୍ଷ ମାନେ ଯୋଉ ଦୁଃଖ ଘଟଣାଟି କହିବା ପାଇଁ ଯାଉଛି, କାଲି ସନ୍ଧ୍ୟା 5:30ରୁ 6ଟା ଭିତରେ ଗୋଟେ ଲୋକ, ମାନେ ନାଁ ବି କହୁଛି, ଆମ ସଫା ଗ୍ରାମ ପଞ୍ଚାୟତର ଅଭୟପୁର ଗାଁର ବଟକୃଷ୍ଣ ବେହେରା, ମୋ ସାଙ୍ଗର ତାଙ୍କ ବଡ ବାପା କି ଦାଦା ହେବେ, ତାଙ୍କୁ ହାତୀ କାଲି ପୁରା ଜୀବନରୁ ମାରି ଦେଇଛି। କେମିତି ମାରିଲା ବି ଆପଣମାନଙ୍କୁ କହୁଛି। ମାନେ ଭିଡିଓ କିଛି ସେଠି ହେଇନି ବା କିଛି ନ୍ୟୁଜ୍ ଯାହା ବାହାରିଛି, କିନ୍ତୁ ଘର ଲୋକ, ମୋ ଘର ଲୋକ ଯାହା ମତେ କହିଛନ୍ତି ମୁଁ ସେଇଟା କହୁଛି। ମାନେ ମୋ ବାପା ଯାଇ ଦେଖିଥିଲେ ବି। ସନ୍ଧ୍ୟା 5ଟା, 5:30ରୁ 6ଟା ଭିତରେ ସେ ଲୋକଟି, ଆମେ ଜାଣିଥିବା ବାଟୋଇ ଘଟୋଇ ଯୋଉମାନେ ଯାଆନ୍ତି, ଯୋଉଠି ଆମର ସେପଟେ ନଈ ପୋଖରୀ, ମାନେ ପୋଖରୀଟେ ହେଲା କି ଯାହା ହେଲା, ମୁଁ ବାହାରକୁ ଆଇଛି, ମୁଁ ଯାଏ ଝାଡା ଫେରିକିରି ପଳାଏ, ଧୋଇ ଧାଇ ହେଇକିରି ପଳେଇବି, ପୋଖରୀଟେ ଅଛି ଆଉ ହେଲା କି, ଏଇଭଳି ଚିନ୍ତାଧାରା ରଖନ୍ତି। ସେ ବୟସ୍କ ଲୋକ, କମ ବୟସ ନୁହେଁ, ବୟସ୍କ ଲୋକ, ମାନେ 60-70 ପାଖାପାଖି ହବ ତାଙ୍କୁ, କି 55ରୁ 60 ଭିତରେ ଏମିତି ବୟସ, ମାନେ ପୁରା ବୟସ ମୁଁ ଜାଣିନି, କିନ୍ତୁ ତାରି ଭିତରେ ହବ। ସେ କାଲି ସନ୍ଧ୍ୟା ସମୟରେ ଝାଡା ଫେରୁଥିବା ଟାଇମରେ ତାଙ୍କ ଗୋଡ ଉପରେ ଆସି ହାତୀ ଚଢି ଯାଇଥିଲା, ଦନ୍ତା ହାତୀ ଚଢି ଯାଇଥିଲା, ଯାହା ଫଳରେ କି ଲୋକଟି ଆଉ ମାନେ ଉଠି ପାରିନଥିଲା। ତଥାପି ଯେତେବେଳେ ବଳ ନେଇ ଉଠିଛି, ଗୋଡରୁ ମାନେ ତା ମାନେ ବଡିରୁ ଗୋଡଟି ଅଲଗା ହେଇଯାଇଛି ପୁରା। ଯାହା ବି ହେଲେ କିଏ କୋଉ ଲୋକ ଇଏ ହେଇପାରିବେ? ହାତୀ ଠିଆ ହେଇଛି ମାନେ ଗୋଟେ ଗୋଡ ଉପରେ, ତାର ପୁରା ଗୋଡ ପକେଇ ଦେଇଛି ଅଲରେଡି ହାତୀ। ପକେଇ ସାରିଲା ପରେ ସେ ଲୋକଟି ଉଠିକି ମାନେ ଦୌଡ଼ିବାକୁ ଚେଷ୍ଟା କରିଛି, ପୁଣି ତାକୁ ଝାମ୍ପି ଦେଇଛି, ହେଲା କି, ମାନେ ଚାପି ଦେଇଛି କି କଣ ଯାହା ବି ହେଇଥିବ, ସେ ଲୋକଟି ସେଇଠି ବେହୋସ ହେଇଯାଇଥିଲା। ତାପରେ ଲୋକ ମାନେ ହୋ ହା ହେଇକିରି ଆମ ଗାଁ ପାଖରେ ଯୋଉ ଆଶ୍ରମ, ସେଇଠି ଏମିତି ଘଟଣା ଘଟିଛି। ଆଶ୍ରମ ପାଖରେ ଗୋଟେ ପୋଖରୀ ଅଛି। ଲୋକମାନେ ହାଉ ହାଉ ହେଇକି ଯେତେବେଳେ ଗଲେ, ହାତୀ ପଳେଇଲା କି ଲୋକଙ୍କ ହାଉ ହାଉରେ ପଳେଇଥିବ କଣ ମୁଁ ଜାଣିନି, କିନ୍ତୁ ଲୋକଟି ବେହୋସ ହେଇଯାଇଥିଲା। ତାକୁ ବଡ ମେଡିକାଲରେ ନେଇକି ଭର୍ତ୍ତି କଲେ, ଯାହା ଯୋଉଠିକି ସେ ଲୋକଟିର ଜୀବନ ଚାଲି ଯାଇଛି। ଆପଣ ମାନଙ୍କୁ କହିବି କି ସେଠି ଆମର ହାତୀ ବହୁତ ହଇରାଣ କରୁଛି। ଆମର ଯେତେବେଳେ ବିଲକୁ ମୋ ବାପା ଯାଆନ୍ତି, ଆମକୁ ବହୁତ ଡର ଲାଗେ। ଯୋଉ ହାତୀ ଯୋଉ ଜଗନ୍ତି, ମୋ ବାପା ଥିଲେ ହାତୀ ମୋର ସାଥିର ଯୋଉ ମାନେ ଟିମ୍ ତାଙ୍କର ଥିଲା, ମୋ ବାପା ବି ତା ଭିତରେ ଥିଲେ, କିନ୍ତୁ ମୁଁ ନାଇଁ କଲି। କାରଣ ଏଇଥିପାଇଁ ନାଇଁ କଲି, ମାନେ ଧର 8 ଜଣ କି 10 ଜଣ ଯୋଉମାନେ ବି ରହିବେ, 1000 ଟଙ୍କା ଲେଖା ଦଉଥିଲେ। ଯେହେତୁ ଆମର ଅସୁବିଧା ପରିସ୍ଥିତି ପାଇଁକା ମୋ ବାପା ଯାଏ ରହିଯାଇଥିଲେ, କିନ୍ତୁ ମୁଁ ନାଇଁ କଲି, କାହିଁକି ନା ଏକୁଟିଆ ଲୋକ କେବେ ବି ହାତୀକି ପାରିବନି, କାରଣ ହାତୀ ବହୁତ ଖତରନାକ, ଯୋଉଟା ଆମେ ଜାଣିଛୁ ବି। ଆମ ଘର ପାଖରେ ହାତୀ ବହୁତ ହଇରାଣ କରୁଛି। ଆଗେ ଏମିତି କରୁନଥିଲା। ମୁଁ ଯେତେବେଳେ ଝିଅ ଥିଲି, ମୁଁ କେବେ ବି ଦେଖିନି ଆମ ଗାଁରେ ହାତୀ ଆସିବା, କିନ୍ତୁ ଏବେ ଦେଖିବାକୁ ପାଉଛି, ଶୁଣିବାକୁ ବି ପାଉଛି। ସେଇ ହାତୀ ପରଦିନ ମାନେ ଭୋରୁ ଆମ ବାଇରେ ପଶିକିରି କଦଳୀ ଭାଙ୍ଗିକି ଯାଇଛି, ଆଉ କାଲି ସେଇ ଲୋକଟାକୁ ମାରିଦେଇଛି। ଭଗବାନଙ୍କୁ ଡାକୁଛି ସେ ଲୋକଟିର ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ। ମାନେ ଏମିତି କଲବଲ ହେଇକି ତା ଜୀବନ ଯାଇଥିବ, ଆମେ ବି ଆଖିରେ ମାନେ ନ ଦେଖିଲେ ବି ଯାହା ବି ହେଲେ କଳ୍ପନା କରିପାରୁଛୁ କେମିତି ହେଇଥିବ ଲୋକଟିର, ମାନେ ଅବସ୍ଥା ସେତେବେଳେ କଣ ହେଇଥିବ, କୋଉ ପରିସ୍ଥିତିରେ ଲୋକଟି ଥିବ, ସବୁ ଆଖି ଆଗରେ ମାନେ ଜଳଜଳ ହେଇ ଦେଖାଯାଉଛି। ହାତୀ ପାଖରୁ କେହି ମାନେ ଯଦି ବି ହାତୀ ମୁହଁରେ ପଡିଗଲା, କେହି ବର୍ତ୍ତି ପାରିବେନି, କାରଣ ଯେମିତି କୁହନ୍ତି ଘୋଡା ଦୌଡି ଦୌଡି ଯୋଉଠି, ହାତୀ ପାଉଣ୍ଡେ ପକେଇ ସେଇଠି। ଲୋକଟିର ତ ଜୀବନ ଚାଲିଗଲା। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଯଦି ୟୁଟ୍ୟୁବରୁ ଦେଖୁଥିବେ, ଯଦି ଫେସବୁକରୁ ଦେଖୁଥିବେ ମୋ ଆଇଡି ଟିକେ ଫଲୋ କରିଦେବେ। ଆଉ ଯଦି ମୋ ଭିଡିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଗୋଟେ ଲେଖା କମେଣ୍ଟ ଦେବେ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।